ସରକାର ସ୍ୱଚ୍ଛ ଭାରତ ନାଁରେ ଡିଣ୍ଡିମ ପିଟୁଥିବା ବେଳେ କଣ୍ଟାମାଳ ବ୍ଲକରେ ଦୋଷ ଲଦାଲୁଦି କାର୍ଯ୍ୟରେ ବ୍ୟସ୍ତ ବିଭାଗୀୟ ଅଧିକାରୀ ବାବୁମାନେ ଉକ୍ତ ବ୍ଲକରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ। ମିଳିଥିବା ସୂଚନା ଅନୁଯାୟୀ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ 24ଟି ପଞ୍ଚାୟତକୁ ନେଇ ଗଠନ ହୋଇଥିବା ବେଳେ ପ୍ରତିଦିନ ଶହ ଶହ ଲୋକ ଉକ୍ତ ବ୍ଲକକୁ ଯିବା ଆସିବା କରିଥାନ୍ତି। ଉକ୍ତ ବ୍ଲକ ସମ୍ମୁଖରେ ସାଧାରଣ ଲୋକଙ୍କ ପାଇଁ ହୋଇଥିବା ଶୌଚାଳୟଟି ସମ୍ପୂର୍ଣ୍ଣ ରୂପେ ଅକାମୀ ଅବସ୍ଥାରେ ପଡ଼ି ରହିଛି। ଉକ୍ତ ଶୌଚାଳୟ ସମ୍ମୁଖକୁ ଯିବାକୁ ନାକ ଟେକୁଛନ୍ତି ଲୋକେ। ଏଠାରେ ପ୍ରଶ୍ନ ଉଠୁଛି ଯେ ସମସ୍ତ ସରକାରୀ ବାବୁମାନେ ବ୍ଲକରେ କାର୍ଯ୍ୟରତ ଥିବା ଜନସାଧାରଣଙ୍କ ପାଇଁ କିପରି କାର୍ଯ୍ୟ କରୁଥିବେ ତାହା ଜଳ ଜଳ ହୋଇ ବାରି ହେଉଛି। ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ସମ୍ପୂର୍ଣ୍ଣ ରୂପେ କୁମା ଅବସ୍ଥାରେ ରହିଛି। ଉକ୍ତ ଶୌଚାଳୟର ଶୋଚନୀୟ ଅବସ୍ଥାକୁ ନେଇ ଆମେ ବିଭାଗୀୟ ଅଧିକାରୀ ସେଠି ବାବୁ ଯୋଗାଯୋଗ କରିବାରୁ ସେ ଶୌଚାଳୟ ଅବସ୍ଥା ଏପରି ହେବା ନେଇ ବ୍ଲକର କର୍ମଚାରୀମାନେ ମଧ୍ୟ ଦାୟୀ ବୋଲି କହିଥିବା ବେଳେ ବିଡ଼ୁଙ୍କୁ ବୁଝନ୍ତୁ ବୋଲି କହିଥିଲେ। ଏହା ଶୁଣି ଆମେ କଣ୍ଟାମାଳ ବିଡ଼ୁଅ କଲାକୃଷ୍ଣ ପ୍ରଧାନ ପ୍ରତିକ୍ରିୟା ନେବାରୁ ମୁଁ RWSର ଅଧିକାରୀ ସହ କଥା ହୋଇ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି। ଏଠାରେ ଦେଖିବା ପାଇଁ ବାକି ରହିଲା କେତେ ଶୀଘ୍ର ଏହାର ସମାଧାନ କରୁଛନ୍ତି ଉକ୍ତ ବିଭାଗୀୟ ଅଧିକାରୀମାନେ। କଣ୍ଟାମାଳ ହେଡ଼କ୍ୱାର୍ଟରେ ଯଦି ଗୋଟେ ଅବସ୍ଥା ଅଛି ତାହେଲେ ଅଲଗା ଜାଗାରେ ଆଉ କାଣା ନାଇଁ ହେବାର କଥା, କିନ୍ତୁ ସେତାକେ ବହୁତ ଜଲ୍ଦି କିରି ଆମର ୱାଟର ସେଟ୍ RWSF ଗଲେ ସେଟାର ଦୃଷ୍ଟିଟା ଦେବାର କଥା। ଆଉ ସେଥିର୍ଲାଗି ଆମେ କଣ୍ଟାମାଳ ବାସିନ୍ଦା ହିସାବରେ ମୁଁ ତ ଆମ ବରଗାଁ ସମିତି ସଭ୍ୟଙ୍କର ବାକି ସେ ହିସାବରେ ମୁଁ ଦାବି କରୁଛେ ସେଟା ବହୁତ ଜଲ୍ଦି ହେଇଯିବାର କଥା। ଆଉ ବାକି ଜିନିଷ ଆମର RWSF ବାଲେ ଦେଇକି ଯେତ୍କି ଜଲ୍ଦି ପାର୍ବେ ସେତ୍କି ଜଲ୍ଦି ଏସବୁକେ କରବାର କଥା। ତାପରେ ଆମର ବ୍ଲକ ପ୍ରଶାସନ ବି ଟିକେ କିଛି ସେଥିର ଉପରେ ବି ଧ୍ୟାନ ଦେବାର କଥା। ଲୋକ ଆସିକିରି ଗୋଟେ ପାଷ୍ଟ ଯିବାର ଲାଗି ଲାଟ୍ରିନ୍ ଯିବାର ଲାଗି କେତେ ଅସୁବିଧାର ସମ୍ମୁଖୀନ ହେଉଛି? ବହୁତ ଅସୁବିଧା। ଲେଡ଼ିଜ୍ ତ ବେଶୀ ପ୍ରାୟ ଆସିଲେ ଲେଡ଼ିଜ୍ ଲାଗି ବି ନାହିଁ, ଏକ୍ସପାଇ ନହେଲେ ଏତେ ଅବସ୍ଥା ଅଛି ଯେ ନାଇଁ କରୁନି। ସେଥିଲାଗି ବି ବହୁତ ଜଲ୍ଦି ଆମ ବ୍ଲକ ପ୍ରଶାସନ ଉପରେ ବି ନିହାତି ଜରୁରୀ, ସେମାନେ ବି ଏଥିରେ ଆଖି ଦୃଷ୍ଟି ଦେବାର ଜରୁରୀ ଅଛି। ଆଉ ବିଡ଼ିଓ ସାର୍ଙ୍କୁ ବି ମୁଁ ଅନୁରୋଧ କରୁଛେ କି ସାର୍ ବି ଏଥିର ଭିତରେ କିଛି ଜରୁରୀ ଆକ୍ସନ ନେବାର କଥା। ନାଁଟା ଆଜ୍ଞା? ରାମଚନ୍ଦ୍ର ତାଣ୍ଡି, ବରଗାଁ ସମିତି ସଭ୍ୟଙ୍କର ଅଜୟ। ଥ୍ୟାଙ୍କ ୟୁ। ଏଇଟା ଗୋଟେ ବ୍ଲକ ମାନେ ଆମର RWSF ବିଭାଗୀୟ ଅଧିକାରୀଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ, ତାଙ୍କର କାର୍ଯ୍ୟାଳୟ ସାମ୍ନାରେ ଏମିତି ଜିନିଷ ହେବା ଗୋଟେ ମୋତେ ତ ଠିକ୍ ଲାଗୁନି। ଏଠି ଯେହେତୁ ସମସ୍ତ ଜେଇ ଅଫିସର ସମସ୍ତ ସରପଞ୍ଚ ଏମ୍ପି ବିଭିନ୍ନ ଲୋକମାନେ ବିଭିନ୍ନ ସମୟରେ ଆସୁଛନ୍ତି, ସମସ୍ତେ ବ୍ୟବହାର କରିବା ପାଇଁ ସେ ଜାଗାରେ ଯେତେବେଳେ ଯାଉଛନ୍ତି ସମସ୍ତେ ନାକ ଟିକେ ଚାଲୁଛନ୍ତି, ତେଣୁ ଏଇଟା ବିଭାଗୀୟ ଅଧିକାରୀମାନେ ଟିକେ ଦୃଷ୍ଟି ଦେଲେ ଏଇ ଜିନିଷଟା ଭଲ ହୁଅନ୍ତା। ଏଇଟା କେତେ ଦିନ ଅବସ୍ଥାରେ ପଡ଼ି ରହିଛି, ତୁମେ ଜଣେ ସ୍ଥାନୀୟ ବାସିନ୍ଦା ହିସାବରେ କେମିତି କାଣ କହିବ? କେତେ ଦିନ ଆଗରୁ ବି ଥରେ ଖଣ୍ଡେ ଦେଖିଥିଲେ ଆମେ ଜଣାଇଥିଲୁ ସେମାନେ କରିବୁ ବୋଲି କହିଲେ, କିନ୍ତୁ ଆଜି ଯାଏଁ କିଛି କରିନାହାନ୍ତି, ସବୁ କରିନାହାନ୍ତି, ସେମିତି ଏକା ଅଛି। ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।